ହ୍ୟାଲୋ, ହାଏ, ନମସ୍କାର। Welcome to my channel Odisha Education Learn. ବର୍ତ୍ତମାନ ଆଗକୁ ହେବାକୁ ଯାଉଥିବା ଓଟିଇଟି ପରୀକ୍ଷାରେ ମୁଁ ଏମିତିକାର ଏକ ଟପିକ୍ ଗୋଟେ ବାଛି ଅଛି, ଯେଉଁଥିରେ 1 କିମ୍ବା 2 ମାର୍କ କମ୍ପଲସରି ଆସିବ ହିଁ ଆସିବ। ଧରିନିଅ, 1 ମାର୍କ ପକ୍କା ହିଁ ଆସିବ। ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ସେଇ କୋଶ୍ଚିନ୍କୁ, କ'ଣ 1 ମାର୍କ ଆସିବ, ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଓ ତା'ର ଆନାଲିସିସ୍ କରିବା। ଦେଖନ୍ତୁ, ଜନ୍ ପିଆଜିଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁ ରହିଛି, ଯେଉଁଟା ଚାରିଟା ଷ୍ଟେଜ୍ ଅଛି, ସେ ଚାରିଟା ଷ୍ଟେଜ୍ରୁ ହିଁ ଆସିବ, ଯେଉଁଟାକି sensory motors, pre operational stage, concrete operational stage, formal operational stage. ହେଲେ କୋଶ୍ଚିନ୍ ଆସିବ କେମିତି ନା ଇୟର୍ ଦେଇଦେଇଥିବ, ଇୟର୍ କୋଶ୍ଚିନ୍ ଦେଇଥିବ, ଏଇଟା କେଉଁ ଷ୍ଟେଜ୍ ବୋଲି ପଚାରିବ। ହେଲା କି? ଏଇଟା କେଉଁ ଷ୍ଟେଜ୍ ବୋଲି ସେ ପଚାରିବ। ବୁଝିହେଲା? ସପୋଜ୍ ମନେକର ସେ ପ୍ରଶ୍ନ ପଚାରିବ ଯେ 9 ବର୍ଷର ପିଲାଟି, 9 ବର୍ଷର ପିଲାଟି ଇୟର୍ ହେଲା କି, 9 ବର୍ଷର ପିଲାଟି ଏ କେଉଁ ଷ୍ଟେଜ୍ର? ସାଧାରଣତଃ 9 ବର୍ଷର ପିଲାଟି କେଉଁ ଷ୍ଟେଜ୍ ଆସୁଛି ନା 7ରୁ 12 ଭିତରେ। ତେଣୁ ଇଏ ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଓକେ, ବୁଝିହେଲା? ତ ଏସବୁ ଜିନିଷ ଏମିତି ହିଁ କୋଶ୍ଚିନ୍ ଆସିବ। ଆଉ ଗୋଟେ ଆସିବ କୋଶ୍ଚିନ୍ ନା ବେଶୀ ବେଶୀ ପରୀକ୍ଷାରେ ପ୍ରଶ୍ନ ଏମିତି ଆସେ, ଯେଉଁଟାକି ଦେଖ, ଆମର ଯେଉଁ ଚାରିଟା ଯେଉଁ ଷ୍ଟେଜ୍ ଅଛି, ଏ ଚାରିଟା ଷ୍ଟେଜ୍ରୁ ସେ କ'ଣ କ'ଣ, କେଉଁ ଷ୍ଟେଜ୍ରେ କ'ଣ କରେ। ମନରେ ଆସିବ ଇଗୋ ସେଣ୍ଟ୍ରିଜମ୍, ହେଲା କି? ଏଇଟା କେଉଁ ବର୍ଷର ପିଲାଟି କରେ? ସାଧାରଣତଃ 2ରୁ 7 ବର୍ଷ ପିଲାଟି, ଏମିତି ଆସିଥାଇପାରେ। ନତବା ଇଗୋ ସେଣ୍ଟ୍ରିଜମ୍ କେଉଁ ଷ୍ଟେଜ୍ରେ ପିଲାଟି କରେ? ସାଧାରଣତଃ କ'ଣ ପ୍ରି ଅପରେସନାଲ୍ ଷ୍ଟେଜ୍ରେ କରେ। ଏମିତି ଏମିତି କୋଶ୍ଚିନ୍ ଭେରାଇଟି ଭେରାଇଟିର ଆସେ। ତେଣୁ ପ୍ରଥମେ ଜାଣିବା ଦରକାର ଯେ ଆମର କ'ଣ ହେଉଛି, କୋଶ୍ଚିନ୍ ଗୁଡ଼ାକ ଯେମିତି ଆଟେଣ୍ଡ କରିହେବ, ଯେଉଁଟାକି sensory motors, pre operational stage, concrete operational stage, ଏ ଯେଉଁ ପିଲାଟି ସେ କ'ଣ କ'ଣ କରେ, ଯେଉଁଟାକି learning through senses, objective permanence, goal directed action, ଏସବୁ ଯେଉଁ ଜିନିଷ ଗୁଡ଼ାକ ସେ ପ୍ରଥମେ ଶିଶୁଟି ତା'ର ବିହେଭିଅର ଦେଖାଏ। ଲର୍ଣ୍ଣିଂ ଥ୍ରୋ ସେନ୍ସେସ୍ ବୋଲେ କ'ଣ ଜାଣିବା ଦରକାର? ଅବଜେକ୍ଟିଭ୍ ପରଫର୍ମାନ୍ସ ହେଲେ କ'ଣ ଜାଣିବା ଦରକାର? ଗୋଲ୍ ଡିରେକ୍ଟେଡ୍ ଆକ୍ସନ୍ ହେଲେ କ'ଣ ଜାଣିବା ଦରକାର? ଏମିତି। ତେଣୁ ପ୍ରଥମେ ଜାଣିବା ଦରକାର ଯେ କ'ଣ ପିଲାଟି କରେ। ହେଲା କି? ମନର ସିମ୍ବଲିକ୍ ଥିଙ୍କିଂ, ଏଇଟା କେଉଁ ଷ୍ଟେଜ୍ରେ ପିଲାଟି କରେ? ତେଣୁ ଏସବୁ ଡିଟେଲ୍ ଜାଣିବାକୁ ହେଲେ ପ୍ରଥମେ କମେଣ୍ଟସ୍ ଜଣାନ୍ତୁ ଯେ କଗ୍ନିଟିଭ୍ ଡେଭଲପମେଣ୍ଟର ପୁରା କ୍ଲାସ୍ ମୁଁ ବୁଝେଇବି। ଓକେ, ତେଣୁ ସେଥିପାଇଁ କ'ଣ ହେଉଛି, ଆପଣଙ୍କୁ ମୁଁ ସର୍ଟ ମାଧ୍ୟମରେ ଏଇଟାକୁ ଆପଣଙ୍କୁ ଜଣେଇଲି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ସର୍ଟ ମାଧ୍ୟମରେ ଏହାର ପୁରା ବର୍ଣ୍ଣନା କରିବି। Okay, thank you.